ମଙ୍କି ଫକ୍ସ ଆସିଗଲା, କ'ଣ ଭାରତରେ ବି ମଧ୍ୟ ବ୍ୟାପିବ କି? କ'ଣ ଏହାର ଲକ୍ଷଣ ଏବଂ କ'ଣ ଏହାଠାରୁ ବଞ୍ଚିବାର ଉପାୟ? ଦେଖନ୍ତୁ, ପୁଣି ଥରେ କରୋନା ବଢ଼ିବା ଷ୍ଟାର୍ଟିଂ କରିଦେଇଛି। WHO ଏହି ରୋଗଟିକୁ ନେଇ ଗ୍ଲୋବାଲ ଏମର୍ଜେନ୍ସି ଘୋଷଣା କରିଦେଇଛି ଏବଂ ମଧ୍ୟ ଆଫ୍ରିକା ପରେ ସ୍ୱିଡେନରେ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଭାରତରେ ମଧ୍ୟ ଡେଞ୍ଜର ହେଇପାରେ, କାରଣ ଚିକେନ ପକ୍ସ ଓ ସ୍ମଲ ପକ୍ସ ଭଳି ରୋଗଟି ପାଇ ସାରିଛି ଭାରତ। ଏକ୍ସପର୍ଟ ମାନେ ଦିଲ୍ଲୀର ଡକ୍ଟର ଆମ୍ବେଦକର ସେଣ୍ଟର ଫର ବାୟୋମେଡିକାଲ ରିସର୍ଚ୍ଚର ଡାଇରେକ୍ଟର ପ୍ରଫେସର ଡକ୍ଟର ସୁମିତ କେ ସିଂ ଏମ୍ପକ୍ସକୁ ନେଇ କହିଛନ୍ତି ପର୍ଯ୍ୟନ୍ତ କୌଣସି ଡେଞ୍ଜର ନାହିଁ, କିନ୍ତୁ ଯେବେ ବି କୌଣସି ରୋଗକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି ତ ଏହାର ସିଧା କାରଣ ଆମେ ସତର୍କ ରହିବା କଥା। ରୋଗଟି ଯେଉଁ ଜାଗାରୁ ବ୍ୟାପିବ ସେଠାରୁ ଅନ୍ୟ ଜାଗାକୁ ବ୍ୟାପିବାର ସମୟ ଲାଗେ ନାହିଁ। ଏବେ ତ ଏମ୍ପକ୍ସ ଆଫ୍ରିକାରେ ହିଁ ଅଛି ଏବଂ ଅନ୍ୟ ଦେଶ ଗୁଡ଼ିକରେ ମଧ୍ୟ ମିଳିଛି। ଭାରତରେ କୌଣସି ପଜିଟିଭ ଦେଖାଯାଇନାହିଁ। ମଙ୍କି ଫକ୍ସ 1900 ଦଶକରେ ମଧ୍ୟ ଆଫ୍ରିକାରେ ହିଁ ରିପବ୍ଲିକ ଡେମୋକ୍ରାଟିକ କଙ୍ଗୋରେ ଦେଖାଯାଇଥିଲା। 2022ରେ ଏହି ରୋଗଟିକୁ କଙ୍ଗୋରେ ହିଁ ଦେଖାଯାଇଥିଲା ଏବଂ ଭାରତର କଥା କହିଲେ ଏପର୍ଯ୍ୟନ୍ତ ଗୋଟେ ବି ପଜିଟିଭ ନାହିଁ। କେମିତି ବ୍ୟାପିଥାଏ ଏମ୍ପକ୍ସ ରୋଗଟି କୌଣସି ବି ଦେଶରେ ହେଇପାରେ। WHO ପୁଣି କହିଛନ୍ତି ଯେ ଏହି ରୋଗଟି ବେଶୀ ସେକ୍ସୁଆଲି ଟ୍ରାନ୍ସମିଟରରେ ହିଁ ନାହିଁ। ଏମ୍ପକ୍ସର ଲକ୍ଷଣ କ'ଣ? ଏମ୍ପକ୍ସର ଲକ୍ଷଣ ହେଉଛି ଚିକେନ ପକ୍ସ ଏବଂ ସ୍ମଲ ପକ୍ସ ଭଳି ହିଁ ହୁଏ। ଶରୀରରେ ଦାନା ଭଳି ଫୁଲିଯାଏ, ସ୍କିନ୍ରେ ବ୍ୟଥା ହେବା, ଥଣ୍ଡା ହେବା, ମୁଣ୍ଡ ବ୍ୟଥା, ଶୀତ ଲାଗିବା, ନହେଲେ ଦେହ ବ୍ୟଥା ହେବା, ତଣ୍ଟିରେ ବ୍ୟଥା, ଖାସ ମଧ୍ୟ ଲାଗିବ। ଯଦି ଏହିସବୁ ଲକ୍ଷଣ ଦେଖାଯାଉଛି ଡକ୍ଟର ପାଖକୁ ଶୀଘ୍ର ଯାଆନ୍ତୁ। କ'ଣ ଆପଣମାନଙ୍କୁ ଡାଉଟ୍ ଲାଗୁଛି କି ଏମ୍ପକ୍ସରେ ମଣିଷ ମରିବ? ଏ ପର୍ଯ୍ୟନ୍ତ ଯେଉଁ ଡାଟା ମିଳିଛି କି କ୍ଲେଡ୍ 1 ଭାରିଆଣ୍ଟ ରୋଗ ସେଣ୍ଟ୍ରାଲ ଆଫ୍ରିକାରେ ହିଁ ବ୍ୟାପିଛି। ତା ଆଗରୁ ଯେଉଁ କ୍ଲେଡ୍ 2 ଆସିଥିଲା ଏହାଠାରୁ ଅଧିକ ମାରାତ୍ମକ କ୍ଲେଡ୍ 1 ଏବଂ ଏହି କାରଣରୁ ମଧ୍ୟ ଆଫ୍ରିକାରେ ବ୍ୟାପିବାରେ ଲାଗିଛି ଏବଂ ସେଠାରେ ଡେଥ୍ ହେବାର ଦେଖାଯାଇଛି। ଏହି ରୋଗଠାରୁ କେମିତି ବଞ୍ଚିବା? ଏହି ଭାଇରସରେ ମୁଖ୍ୟତଃ ରୂପରେ ମଧ୍ୟ ଆଫ୍ରିକାରେ ଜନ୍ମ ହେଇଛି ଏବଂ ସେଇ ଏମିତି ଭାରତରେ ଯେଉଁ ବର୍ଡରରେ ସୁରକ୍ଷା କର୍ମୀ ଅଛନ୍ତି ସେମାନେ ଚେକିଂ ଷ୍ଟାର୍ଟ କରିବା କଥା। ଯଦି କୌଣସି ବି ବ୍ୟକ୍ତି ପ୍ରଭାବିତ ଜଣାପଡ଼େ ତାପରେ ସେ ଯାତ୍ରା ବି କରୁଛି, ଅର୍ଥାତ୍ ବୁଲାବୁଲି କରୁଛି, ଅନ୍ୟ ଦେଶରୁ ଆମ ଦେଶକୁ ଆସୁଛନ୍ତି, ସେମାନଙ୍କୁ ଯାଞ୍ଚ କରିବା କଥା ଏବଂ ଭାରତକୁ ପ୍ରବେଶ କରିବା। ଲାଇଭ୍ ଏକ୍ସିନିଆ ଭାଇରସରେ ତିଆରି ଏମ୍ପକ୍ସ ପାଇଁ ମେଡିସିନ ଆମେରିକାରେ ବନା ହେଇଛି ଏବଂ ଅଛି ମଧ୍ୟ। ଇଏ ଭ୍ୟାକ୍ସିନ ରୋକ ଠୋକରେ କାମ ଦେଉଛି। ଯେଉଁଠି ଏହି ରୋଗ ବ୍ୟାପିଛି ସେଠାରେ ଏହି ଭ୍ୟାକ୍ସିନକୁ ଲଗାଇବା ପାଇଁ ଲୋକଙ୍କୁ ଆଗେଇ ଆସିବା ପାଇଁ ଡକ୍ଟରମାନେ ଆଡ଼ଭାଇସ୍ ଦେଉଛନ୍ତି। ତ ଆମ୍ଭେମାନେ ନିହାତି କରୋନା ଭାଇରସ ଯେମିତି ଥିଲା ସେମିତି ହେଇ ବି ପାରେ, ବଟ୍ ୱି ଆର୍ ଅଲ୍ ସବୁବେଳେ ସତର୍କ ରହିବା କି ଯଦି ବି ଥଣ୍ଡା, ଖାସ, ମୁଣ୍ଡ ବ୍ୟଥା, ତଣ୍ଟି ଦରଜ ହେଉଛି ତାହେଲେ ଆମେ ନିହାତି ଡକ୍ଟର ପାଖକୁ ଯିବା। ଏବଂ ଯଦି ଏହି ଭିଡ଼ିଓରେ କୌଣସି ଭଲ ଇନଫର୍ମେସନ୍ ପାଇଛନ୍ତି ତାହେଲେ ଭିଡ଼ିଓଟିକୁ ନିହାତି କରିବେ। ଯଦି ଲାଇକ୍ କରିଛନ୍ତି ତାହେଲେ ମୋତେ ମୋଟିଭ୍ ଲାଗୁଛି କି ମୁଁ ଆଗକୁ ଆହୁରି ଭିଡ଼ିଓ ଆଣିପାରିବି। ତ ମୋ ଭଏସ୍ ଟିକେ ମୋବାଇଲରେ ରେକର୍ଡ଼ କରୁଛି, ଯାହାଫଳରେ ଭଲ ଲାଗୁନି ବଟ୍ ଚଳିବ। ଓକେ, ଅଲ୍ ଦ ବେଷ୍ଟ। ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍।